Hello friends, good morning. ସକାଳୁ ସକାଳୁ ଠାକୁର ପୂଜା ସାରି, ବ୍ରେକଫାଷ୍ଟ ପରେ କାକୁଡ଼ି ଗାଜର ଚୋବେଇ କଲେଜ ଯିବା ପାଇଁ ବାହାରି ଗଲି ବସଷ୍ଟାଣ୍ଡକୁ ଦୌଡ଼ି ଦୌଡ଼ି। ଆଲୋ ହେଇଲୋ, ଆମ କଲେଜ ବସ୍ ଛିଡ଼ା ହେଇଛି କି ମୋତେ ନେବା ପାଇଁ? ନା ମ, ମୁଁ ବା ଡେ ସ୍କଲାର, ମୋତେ କିଏ ନେବ କାହିଁ ବସ୍ରେ? ଆମ ବସ୍ରେ ମୁଁ ଚାଲି ଆସିଲି ଆମ କଲେଜକୁ। ତାପରେ ଚାଲିଥିଲା ଆମର କମ୍ପ୍ୟୁଟର ଲ୍ୟାବ୍ରେ କ୍ଲାସ୍। କ୍ଲାସ୍ ଚାଲିଥିଲା ସମୟରେ ମୋତେ ଲାଗିଯାଇଥିଲା ବହୁତ ଜୋରରେ ଭୋକ। ଡେରି ନକରି ଚାଲି ଆସିଥିଲି କ୍ୟାଣ୍ଟିନ୍ ଆଡ଼କୁ ହୋଇ ଏକ ମୁଖ। କ୍ୟାଣ୍ଟିନ୍ ନୁହଁ ତ, ଇଏ ଗୋଟେ ଭୁଲ ଭୁଲେଇଆ। ୟା ଭିତରେ ପଶି ପଶି କିନ୍ତୁ ଶୁଙ୍ଘି ଶୁଙ୍ଘି ମୁଁ ଯାଇ ପହଞ୍ଚି ଯାଇଥିଲି ମୋ ଖାଇବା ସ୍ଥାନରେ। ଆଜି ଲଞ୍ଚରେ ଥିଲା ଭାତ, ଡାଲି, ପନିର ତରକାରୀ, ସାଲାଡ଼କୁ ଗୁଲାବ ଜାମୁନ। ଖାଇସାରି ଦୌଡ଼ି ଆସିଥିଲି କ୍ଲାସ୍ ରୁମ୍କୁ ମୋ ସିଷ୍ଟମ୍ ଅଫ୍ କରିବା ପାଇଁ। କଲେଜରୁ ସିଧା ଘରକୁ ଆସି ପହଞ୍ଚି ଦେଖେ ତ, ଗୁଲି ମୋ ନ୍ୟୁ ଡ୍ରେସ୍ ପିନ୍ଧି କେମିତି ବଦମାସି କରୁଛି। ଖାଇବା ସବୁକୁ ନ ଖାଇ ପାଦରେ ମାରୁଛି। ଦେଖିକି ତାକୁ ଗାଳି କରିବାରୁ ସିଏ ମୋତେ କେମିତି ଆସି ଗେଲରେ ତେଲଉଛି। ମା ମା ମା। ଦେନ୍ ଇଭିନିଂରେ ଗୁଲି ସହିତ ଟିକେ ବାହାରେ ଖେଳା ଖେଳି କରି ତାକୁ ନେଇଗଲି ତାଙ୍କ ଘରେ ଛାଡ଼ିବା ପାଇଁ ଜାବୁଡ଼ି ଧରି। ଆଜି ଯେହେତୁ ଥିଲା ହାଟବାରି, ଡେରି ନକରି ଆମେ ସବୁ ଚାଲିଗଲୁ ଭେଜିଟେବୁଲ୍ କିଣିବା ପାଇଁ। ଭେଜିଟେବୁଲ୍ କିଣି ସାରି ଘରକୁ ଆସିଲା ବେଳକୁ ଡେରି ହେଇଯାଇଥିଲା। ଆମର ସହଜ ଉପାୟ, ପାଣିରେ ମ୍ୟାଗି ସିଝେଇ ଖାଇବା ରାତିର ହେଇଗଲା।